Hello everyone, welcome back to my YouTube channel. ତ ଫାଇନାଲି ଆମେ ପହଞ୍ଚିଗଲୁ ସନ୍ ଟେମ୍ପଲ୍। ସନ୍ ଟେମ୍ପଲ୍କୁ ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର, ଆଉ ଟିକେଟ୍ର ମୂଲ୍ୟ ରହିଲା ମାତ୍ର 50 ଟଙ୍କା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଜାଣିବା ସୂର୍ଯ୍ୟ ମନ୍ଦିରର ଇତିହାସ ବିଷୟରେ। ଐତିହାସିକ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟି 750 ବର୍ଷ ଉର୍ଦ୍ଧ୍ୱ ପୁରୁଣା ଅଟେ। ଏହି ସୂର୍ଯ୍ୟ ମନ୍ଦିର 1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏକ ଅଭିଶାପ ଯୋଗୁଁ ଭୟଙ୍କର ରୋଗରେ ପୀଡ଼ିତ ଥିଲେ। ଋଷି କଶ୍ୟପ ଶାମ୍ବଙ୍କୁ ଏହି ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ, କାରଣ ସୂର୍ଯ୍ୟ ଦେବତା ସବୁ ରୋଗର ନିରାକରଣ କରିଥାନ୍ତି। ମିତ୍ର ନଦୀ ବନର ଚନ୍ଦ୍ରଭାଗା ନଦୀ କୂଳରେ ଶାମ୍ବ 12 ବର୍ଷ ଧରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ। ଶାମ୍ବଙ୍କ ତପସ୍ୟାରେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥିଲେ। ସେଥିପାଇଁ ଶାମ୍ବ ସୂର୍ଯ୍ୟଙ୍କ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କରିଥିଲେ। ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ 1200 ବଢ଼େଇ ନିୟୋଜିତ ହେଲେ ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କରିବାରେ ସଫଳ ହୋଇପାରିନଥିଲେ। ସେଥିପାଇଁ ରାଜା ଚିନ୍ତିତ ହୋଇ ଗୋଟିଏ ରାତି ମଧ୍ୟରେ ଚୁଳି ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ କରିବାକୁ ଆଦେଶ ଦେଇଥିଲେ। ଏହା ଶୁଣି ଧର୍ମପଦ ନିଜ ପିତାଙ୍କ ଜୀବନ ବଞ୍ଚାଇବା ପାଇଁ ସୂର୍ଯ୍ୟ ମନ୍ଦିରର ଚୁଳି ମାରିଥିଲେ। ଗୋଟିଏ ଛୋଟ 12 ବର୍ଷର ଛୁଆ ସୂର୍ଯ୍ୟ ମନ୍ଦିରର ଚୁଳି ମାରିଛି ଜାଣିଲେ ରାଜା 1200 ବଢ଼େଇଙ୍କ ମୁଣ୍ଡ କାଟ କରିଦେବେ। ସେଥିପାଇଁ ଧର୍ମପଦ ଚନ୍ଦ୍ରଭାଗା ସମୁଦ୍ରରେ ଡେଇଁ ନିଜର ପ୍ରାଣତ୍ୟାଗ କରିଥିଲେ। ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ଅଥବା ଧର୍ମାଙ୍କ ଦ୍ୱାରା ଏହି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିଥିଲା। ସୂର୍ଯ୍ୟ ମନ୍ଦିର ଏହିପରି ଭାବରେ ନିର୍ମାଣ ହୋଇଛି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଏହି ମନ୍ଦିରରେ ହିଁ ପଡ଼ିଥାଏ। ସୂର୍ଯ୍ୟ ମନ୍ଦିର ନିର୍ମାଣରେ ବ୍ୟବହୃତ ପଥରକୁ ଯୋଡ଼ିବା ପାଇଁ ଲୁହାର ଚାଦର ଏବଂ ଚୁମ୍ବକର ବ୍ୟବହୃତ ହେଉଥିଲା। 1903 ମସିହାରୁ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ଦ୍ୱାର ବନ୍ଦ କରିଦିଆଯାଇଥିଲା। ମନ୍ଦିରରେ ଟୋଟାଲ 24ଟା ସୂର୍ଯ୍ୟସ୍ତମ୍ଭ ଚକ ରହିଛି। ଏହି ସୂର୍ଯ୍ୟସ୍ତମ୍ଭ ଚକର ଟୋଟାଲ ଗୋଲେଇ ହେଉଛି 9 ଫୁଟ। ପୂର୍ବ କାଳରେ ଘଣ୍ଟା ନଥିବା ସମୟରେ ଏହି ଚକର ସାହାଯ୍ୟରେ ସମୟ ଜାଣିପାରୁଥିଲେ। ସୂର୍ଯ୍ୟ ଦେବତାଙ୍କ ପତ୍ନୀ ଛାୟା ଦେବୀଙ୍କ ମନ୍ଦିର। ସୂର୍ଯ୍ୟ ମନ୍ଦିର ଯେହେତୁ ଚାରି ଦିଗରୁ ବନ୍ଦ ଅଛି, କୁହାଯାଏ କି ସୂର୍ଯ୍ୟ ମନ୍ଦିରର ସମସ୍ତ ରହସ୍ୟ ଏହି ମନ୍ଦିର ଭିତରେ ହିଁ ଲୁଚି ରହିଛି। ଭାରତରେ ରହିଥିବା 10ଟି ଶ୍ରେଷ୍ଠ ମନ୍ଦିର ମଧ୍ୟରେ ସୂର୍ଯ୍ୟ ମନ୍ଦିର ନିଜର ସୌନ୍ଦର୍ଯ୍ୟ ପାଇଁ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିପାରିଛି। ମୁଖ୍ୟ ମନ୍ଦିର ଚୁଳିରେ 52 ଟନ୍ ଚୁମ୍ବକ ରଖାଯାଇଥିଲା। ସେହି ସମୟରେ ମନ୍ଦିର ଭିତରେ ଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଶୂନ୍ୟରେ ଝୁଲିକି ରହୁଥିଲା। ସେହି ସମୟରେ ବ୍ରିଟିଶମାନେ ଚନ୍ଦ୍ରଭାଗା ସମୁଦ୍ରକୁ ଜାହାଜ ଦ୍ୱାରା ବାଣିଜ୍ୟ ପାଇଁ ଆସୁଥିଲେ। ମନ୍ଦିର ଉପରେ ଲାଗିଥିବା 52 ଟନ୍ ଚୁମ୍ବକର ଶକ୍ତି ପାଇଁ ଜାହାଜ ଏ ମନ୍ଦିର ପାଖକୁ ଟାଣି ହେଇଯାଉଥିଲା। ଏହା ଦେଖି ବ୍ରିଟିଶମାନେ ଏହି ମନ୍ଦିରର ଉପରେ ଥିବା ଚୁମ୍ବକକୁ କାଢ଼ି ନେଇଯାଇଥିଲେ। ସୂର୍ଯ୍ୟ ମନ୍ଦିରର ରୋଷେଇ ଗୃହ। ଚାଲନ୍ତୁ ବୁଲିଯିବା ନବଗ୍ରହ ମନ୍ଦିର। ଇଏ ହେଉଛି ନବଗ୍ରହ ମନ୍ଦିର। ସୂର୍ଯ୍ୟ ମନ୍ଦିରର ବାହାରିବା ବାଟରେ ନବଗ୍ରହ ମନ୍ଦିରଟା ଅବସ୍ଥିତ ଅଟେ। ବାଏ, ପୁଣି ଦେଖା ହେବା ନୂଆ ଏକ ଭ୍ଲଗ୍ରେ। Thanks for watching everyone.